ए प्रियंका साइड हुआ था କହିଥିଲେ କ'ଣ ଟିକେ ବନେଇବ ଯାହା ବଳକା ବଳକି ହେଇଛି ଖାଇବ ସିଏ ମା କ୍ଷୀର କିଛି ନ୍ୟୁଟ୍ରିସନର କିଛି ଥୁଆ ହେଲାନି ଖାଲି ପୋଷଣ ବାଟିକା ପୋଷଣ ସେଟା ଗୋଟେ ରଖା ए साइड हुआ ଖାଲି ପଡ଼ିଲା ଏପଟେ ଟିକେ ଝୁଣ୍ଟି ଦେବା ପାଇଁ କହିଲି ପୁରା ତଳ କରିରେ ଏମିତି ଟିକେ ଟିକେ ଲତା ଲତା ଭଳିଆ କରରେ କ'ଣ କିଏ ଅଛି ଟିକେ ଟିକେ ଏମିତି ଏମିତି କର ଆଉ ଟିକେ ଟିକେ ଆଣେ ସନ୍ଧ୍ୟା ଆଉ ଆମେ